ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ଦେବତାମାନଙ୍କର ଗୁରୁ କିଏ? ଅପସନ୍ ଏ ନାରଦ, ଅପସନ୍ ବି ବୃହସ୍ପତି, ଅପସନ୍ ସି ଶୁକ୍ରାଚାର୍ଯ୍ୟ, ଅପସନ୍ ଡି ବଶିଷ୍ଠ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି। 2 ନମ୍ବର ପ୍ରଶ୍ନଟି ହେଉଛି ଅମୃତ କେଉଁ ସମୁଦ୍ର ମନ୍ଥନରୁ ମିଳିଥିଲା? ଅପସନ୍ ଏ କ୍ଷୀରସାଗର, ଅପସନ୍ ବି ଲବଣ ସାଗର, ଅପସନ୍ ସି ମଣିକ ସାଗର, ଅପସନ୍ ଡି ବରୁଣ ସାଗର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀରସାଗର। 3 ନମ୍ବର ପ୍ରଶ୍ନଟି ହେଉଛି ଭଗବାନ ଶିବଙ୍କର ତ୍ରିନେତ୍ର କେଉଁଠି ଅଛି? ଅପସନ୍ ଏ କପାଳରେ, ଅପସନ୍ ବି ହୃଦୟରେ, ଅପସନ୍ ସି ଲଲାଟରେ, ଅପସନ୍ ଡି ହସ୍ତରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଲାଟରେ। 4 ନମ୍ବର ପ୍ରଶ୍ନଟି ହେଉଛି ମହାବିଷ୍ଣୁଙ୍କ ନାଭିରୁ କିଏ ଜନ୍ମ ନେଇଥିଲେ? ଅପସନ୍ ଏ ଶିବ, ଅପସନ୍ ବି ବ୍ରହ୍ମା, ଅପସନ୍ ସି ଇନ୍ଦ୍ର, ଅପସନ୍ ଡି ଅଗ୍ନି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମା। 5 ନମ୍ବର ପ୍ରଶ୍ନଟି ହେଉଛି ହନୁମାନ କେଉଁ ପର୍ବତ ଉଠାଇଥିଲେ? ଅପସନ୍ ଏ ମନ୍ଦାର ପର୍ବତ, ଅପସନ୍ ବି ମେରୁ ପର୍ବତ, ଅପସନ୍ ସି ସଞ୍ଜୀବନୀ ପର୍ବତ, ଅପସନ୍ ଡି ଗନ୍ଧମାର୍ଦ୍ଦନ ପର୍ବତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଞ୍ଜୀବନୀ ପର୍ବତ। 6 ନମ୍ବର ପ୍ରଶ୍ନଟି ହେଉଛି ଦେବୀ ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଅପସନ୍ ଏ ରାବଣ, ଅପସନ୍ ବି ମହିଷାସୁର, ଅପସନ୍ ସି ବଳି, ଅପସନ୍ ଡି ତାଡ଼କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହିଷାସୁର। 7 ନମ୍ବର ପ୍ରଶ୍ନଟି ହେଉଛି ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ କେଉଁଠି କଟିଥିଲା? ଅପସନ୍ ଏ ମଥୁରା, ଅପସନ୍ ବି ଦ୍ୱାରିକା, ଅପସନ୍ ସି ଗୋକୁଳ, ଅପସନ୍ ଡି ହସ୍ତିନାପୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋକୁଳ। 8ମ ପ୍ରଶ୍ନଟି ହେଉଛି ନାରଦ ମୁନି କେଉଁ ଦେବତାଙ୍କ ପୁତ୍ର? ଅପସନ୍ ଏ ବ୍ରହ୍ମା, ଅପସନ୍ ବି ବିଷ୍ଣୁ, ଅପସନ୍ ସି ଶିବ, ଅପସନ୍ ଡି ଇନ୍ଦ୍ର। ସଠିକ୍ ଉତ୍ତରଟି ହେଉଛି ଏ ବ୍ରହ୍ମା। ଏହିପରି ପୌରାଣିକ ପ୍ରଶ୍ନ ସହିତ ଉତ୍ତର ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।